ସାଙ୍ଗମାନେ କ୍ରୀଡ଼ା ଉତ୍ସବ ସରିବା ପରେ ଦେଖନ୍ତୁ କେତେ 3ଟା ଟେବୁଲ କପ୍ ବୋଝେଇ ହେଇକି ଅଛି। ପିଲାମାନେ ସବୁ ନେବେ, କିନ୍ତୁ ଆମ ବେଳେ ଏସବୁ ନଥିଲା। ଆମ ବେଳେ 3 ଟଙ୍କିଆ କଲମ, 5 ଟଙ୍କିଆ ଖାତା, 10 ଟଙ୍କିଆ ଖାତା ଥିଲା। ଦେଖନ୍ତୁ ଏ ଛୋଟ ପିଲାଟି 2ଟି ଖେଳରେ ପ୍ରଥମ ହେଇଛି। ଗୋଟିଏ ଅଙ୍କ କଷା ଆଉ ଗୋଟିଏ ବାଟି ଚାମଚ। ଆର ଶ୍ରେଣୀ ତୃତୀୟ। ଦେଖନ୍ତୁ 2ଟି କପ୍, କିନ୍ତୁ ଆମ ବେଳେ ସେସବୁ ନଥିଲା। ଏ ପିଲାଟି ସର୍ବଶ୍ରେଷ୍ଠ ମାର୍କ ରଖିଥିଲା ପୂର୍ବ ବର୍ଷ। ଏସବୁ ପିଲାମାନଙ୍କୁ ଏମିତି ସବୁ ପ୍ରାଇଜ୍ ବି ଦିଆହେଉଛି। ଦେଖନ୍ତୁ ଏ ଛୁଆଟି ଚମ୍ପିଆନ୍ ହେଇଛି ଏ ବର୍ଷ। ସେଥିପାଇଁ ଆମ ଗାଁରେ ଆଗରୁ ଯେମିତି ସବୁ ନଥିଲା, ବର୍ତ୍ତମାନ ବହୁତ ପରିବର୍ତ୍ତନ ହେଇଛି। ଏସବୁ ନାଚ ଗୀତ ଏସବୁ ଥିଲା, କିନ୍ତୁ ଆମ ବେଳେ ପ୍ରାଇଜ୍ ଏମିତି କପ୍ ଫପ୍ ନଥିଲା। ଆମକୁ ବହୁତ ଏବେ ଦେଖିଲା ବେଳକୁ ବହୁତ ଇଚ୍ଛା ହୁଏ କି ପୂର୍ବ ସମୟ ଫେରିଆସନ୍ତାନି, କିନ୍ତୁ କ'ଣ କରିବା, ମଣିଷ ସମୟର ଦାସ। ଦେଖନ୍ତୁ ଏ ଯେଉଁ ପିଲାମାନେ ଏ ବର୍ଷ ସମସ୍ତେ 10ମ ଶ୍ରେଣୀ ପରୀକ୍ଷା ଦେବେ, ସେମାନଙ୍କୁ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଏକ ପଦକ ସମସ୍ତଙ୍କୁ ଦେଉଛନ୍ତି। କାରଣ ତାଙ୍କର ଆଶୀର୍ବାଦ କରୁଛନ୍ତି କି ସମସ୍ତଙ୍କର ସ୍କୋର ଭଲ ହେଉ, ସମସ୍ତେ ଭଲ ନମ୍ବର ରଖିକି ପରୀକ୍ଷାରେ ପାସ୍ କରନ୍ତୁ। ଦେଖନ୍ତୁ ଆମ ପଡ଼ିଆ ଏତେ ବଡ଼ ଯେ ବର୍ତ୍ତମାନ ଏଇ ଗୋଟେ ସାଇଡ଼ରେ ଏଠି ଚାଲିଥିଲା ବର୍ତ୍ତମାନ ନାଚ ଗୀତ, ପୁରସ୍କାର ବିତରଣୀ ଉତ୍ସବ ଏବଂ ବିଭିନ୍ନ ଅଭିନୟ। ସମସ୍ତେ ବିଭିନ୍ନ ଯାହାର ଯେତେ ଯେଉଁ ପ୍ରକାର ଗୁଣ ଥିଲା ସେସବୁ ଦେଖାଇଲେ। ନାଚ ଗୀତ ମଧ୍ୟ ହେଲା, ବିଭିନ୍ନ ଭାଷଣ ମଧ୍ୟ ହେଲା।